ନା ମା ନ୍ୟୁଜ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ମିଲନ, କାର୍ଯ୍ୟରତ ରଙ୍ଗମହଲ। ଯାତ୍ରା ଚାଲିଛି ଆମର ବର୍ତ୍ତମାନ କେନ୍ଦୁପାଟଣା ବାରଙ୍ଗ। ଆଜି ଦ୍ୱିତୀୟ ରାତ୍ରି ନାଟକ ଜହ୍ନରେ ତୋଳିବି ଘର, ଅରୁଣ ନାୟକଙ୍କ ରଚିତ, ମହେଶ ହାଜରାଙ୍କ ନିର୍ଦ୍ଦେଶିତ, ଏ ବର୍ଷର ସମ୍ପୂର୍ଣ୍ଣ ଭାଇରାଲ ନାଟକ, ଯେଉଁ ନାଟକ ପ୍ରତ୍ୟେକ ଜାଗାରେ ବି ଲୋକଙ୍କର ଚର୍ଚ୍ଚା। ଆଜି ବି ଲୋକ ସମାଗମରେ ଏ ଯାତ୍ରାଟି ହେଉଛି। ଆଉ ଭାଇ, କ'ଣ କହିବା? ଆଉ କିଛି ନାହିଁ। ଦର୍ଶକ ବନ୍ଧୁ ତ ଆପଣଙ୍କଠୁ କିଛି ଶୁଣିଲେ, ଆପଣଙ୍କ ଯାତ୍ରାରେ ବଡ଼ ଜବରଦସ୍ତ ଡାଇଲଗ୍ କିଛି ଶୁଣିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ। ଆଜି ଏଇ ନାଟକର ମୋର ଗୋଟେ ଡାଇଲଗ୍ ଅଛି। ମୋ ନନା ବିରୁ ନନା ସ୍ୱାଗତ ବେଳେ ଖୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉତ୍ତାରେ କନା, ତାକ୍ ଦିନା ଦିନ ତାକ୍ ଦିନା ଦିନ ଦିନା। ସମସ୍ତେ କହନ୍ତି ମୁଁ ନନା, ଚରିତ୍ରଟା ବିରୁ ନନା, ସ୍ୱାଗତ ବେଳେ ଖୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉତ୍ତାରେ କନା। ବାସ୍। ଆଉ ଗୋଟେ କଥା ଭାଇ ମୋର ରହିଲା, ଏ ଯାତ୍ରା ଜଗତରେ କେତେ କଷ୍ଟ ଆପଣ ଅନୁଭବ କରୁଛନ୍ତି ଯାତ୍ରା ଜଗତରେ? ଯାତ୍ରା ତ କଷ୍ଟ, ଯାତ୍ରା ମାନେ ତ କଷ୍ଟ। ପ୍ରଥମ ଜିନିଷ ହେଲା ଯାତ୍ରା କିଛି ବହୁତ ଦିନ, 15 ବର୍ଷ, 20 ବର୍ଷ ଲୋକ ରହିକି ବି ଯାତ୍ରାରେ ପରିବାରକୁ ଚଳେଇଛନ୍ତି। 25 ବର୍ଷ, 30 ବର୍ଷ, 35 ବର୍ଷ ହେଲାଣି ଲୋକ ବି ଅଛନ୍ତି ଯାତ୍ରାରେ। ଯାତ୍ରା ହେଉଛି ଓଡ଼ିଶାର ମନୋରଞ୍ଜନର ପ୍ରଥମ ମାଧ୍ୟମ ହେଲା ଯାତ୍ରା। କାହିଁକିନା ଯେତେବେଳେ ଟିଭି ନଥିଲା, ସିନେମା ନଥିଲା, ସେତେବେଳେ ଧୁଡ଼ୁକି ନାଚ, ପାଲା, ଯାତ୍ରା, ରାମଲୀଳା ଏଗୁଡ଼ା ସବୁ ହେଉଥିଲା। ତ ଯାତ୍ରା କଷ୍ଟ କଥା କହିଲେ ତ ସରିବନି। ଯାତ୍ରାରେ ବହୁତ କଷ୍ଟ ଅଛି। କାହିଁକିନା ଏକରେ ପରିବାର ଛାଡ଼ିକି ଆସିବ, ଦୁଇରେ ପ୍ରତ୍ୟେକ 5 ଦିନରେ 4 ଦିନରେ ଅନ୍ୟ ଅନ୍ୟ ଜାଗା ଦେଖିବ, ଅନ୍ୟ ଜାଗାରେ ଖାଇବ। ଆଜି ଏ ପାଣି ପିଇଲ ତ କାଲି ସେ ପାଣି ପିଇବ, କାଲି ଆ ଦୁଆରେ ରହିଲେ ତ କାଲି ତା ଦୁଆରେ ରହିବ। ନା, ଯାତ୍ରାର ସବୁଠୁ ବଡ଼ କଷ୍ଟ ସେଇଟା। ଆଉ ତ ସବୁଠୁ ବଡ଼ କଷ୍ଟ ଭିତରେ ତ ଗୋଟାଏ ଖୁସି ଅଛି, ଦର୍ଶକ ଯେ ଏ ପରିଚୟ ସର୍ବସ୍ୱ ଦୁନିଆରେ ପରିଚୟଟା ଆମେ ନିଜେ ତିଆରି କରିଛୁ। ଛୋଟିଆ ମିଲନଟେ ହେଉନା କାହିଁକି, ଯେଉଁଠିକି ଗଲେ ବି ଲୋକ ବି ଆମ ଗାଁରେ ଯାତ୍ରା କରିକି ଯାଇଥିଲା, ଇଏ ଯାତ୍ରା ପାର୍ଟି ଗୋଟେ ଭିଲିଆନ। ସେଇଟା ହେଉଛି ଖୁସି, ଆଉ ଖୁସି ତାଠୁ କିଛି ନାହିଁ। ଆପଣମାନେ ତ ଦେଖିଲେ କଳାକାରଙ୍କ ଜୀବନ କେମିତି। ଆପଣମାନେ ବି ତାଙ୍କର କିଛି କଥା ଶୁଣିଲେ, କିଛି ଡାଇଲଗ୍ ଶୁଣିଲେ, ଆଉ ଆପଣମାନେ ଏଥରକ ବୁଝିପାରୁଥିବେ କେତେ କଷ୍ଟ କଳାକାରଙ୍କ ଜୀବନ।